राजधानी दिल्ली रे पुणी हिट एंड ड्रग केस बनेट्रे ओहली जड़े व्यक्ति को 3 किलोमीटर जाए घोषाड़ी ने कार गत रविवार राति रे आश्रम चौक रु निजामुद्दीन दरगाह मध्य एक चकित करने भली घटना सामना को आसी बनेट्रे ओहली रही जड़े व्यक्ति को 2 रु 3 किलोमीटर जाए कार टी ने जाउछि यहाँ परे दिल्ली पुलिस कार रो पीछा करी संपृक्त व्यक्ति को उद्धार करी छि जहार वीडियो सोशल मीडिया रे वायरल होई छि संपृक्त व्यक्ति जनक जने कैब ड्राइवर तांको कहिबा अनुसार जने यात्री को छाड़ी फेरुथबा बेले आश्रम चौक निकट रे तांको कार को धक्का देथिबा एक कार एवं यहाँ परे कार रु बाहरी धक्का देथिबा कार आगरे छिड़ा होइथिले कैब ड्राइवर यहाँ परे कार टी धक्का मारी घोषाड़ी नेथिला पुलिस सूचना मुताबक कार टी बिहार रो लोकसभा सांसद चंदन सिंह कर बोली कहा जाउची घटना समय रे सांसद गाड़ी रे नथिले गाड़ी को तांको ड्राइवर चलाउथिला अति विपज्जनक भाव रे गाड़ी चलाउथबारु पुलिस एक मामला रुजु करिछि। दिल्ली ब्यूरो चीफ आशुतोष राउत तमन सहित जोड़ी होती घटना संपर्क सूचना देवाई आशुतोष पुणी एक से ही घटना हिट एंड ड्रग केस हम कहपर एवं सांसद गाड़ी ନିଶ୍ଚିତ ଭାବରେ ବିହାରର ସାଂସଦ ଚନ୍ଦନ ସିଂହଙ୍କର ଏହି ଗାଡି ଯେତେବେଳେ କ୍ୟାବ୍ ଡ୍ରାଇଭରକୁ ପ୍ରଥମେ ଏମ୍ପିଙ୍କର ଗାଡି ଧକ୍କା ଦେଲା ଏବଂ ତାପରେ କ୍ୟାବ୍ ଡ୍ରାଇଭର ଯିଏକି ୟାର ପ୍ରୋଟେଷ୍ଟ କରୁଥିଲେ ଗାଡି ଆଗରେ ଛିଡ଼ା ହୋଇ ଯେ କାହିଁକି ମୋ ଗାଡିକି ଆପଣ ଧକ୍କା ଦେଲେ କ୍ଷତିପୂରଣ ମୋତେ ଦିଅନ୍ତୁ ଅନେକ ଉପରେ ସେ ଚଢ଼ିଯାଇଥିଲେ କାରଣ ଏମାନେ ଗାଡି ଷ୍ଟାର୍ଟ କରିଥିଲେ ଏମ୍ପିଙ୍କର ଏ ଗାଡି ନେଇକିରି ପଳେଇ ଯିବାକୁ ତାପରେ 3 କିଲୋମିଟର ପର୍ଯ୍ୟନ୍ତ ଆଶ୍ରମ ଚୌକ ଠାରୁ ମଧୁସ୍ମିତା ନିଜାମୁଦ୍ଦିନ ଦରଘା ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ଏହି କ୍ୟାବ୍ ଡ୍ରାଇଭର ଯିଏକି ଏହି ଏମ୍ପିଙ୍କ ଗାଡି ଯାହାକୁ ଧକ୍କା ଦେଇଥିଲା ଏବଂ ତାର ସେ ପ୍ରୋଟେଷ୍ଟ କରିବାରୁ ବନେଟ୍ ଉପରେ ସେ ଥିଲେ ମଧ୍ୟ ଡ୍ରାଇଭର ଦେଖୁଛନ୍ତି ଏବଂ ସେ ନେଇକି ତାଙ୍କୁ 3 କିଲୋମିଟର ପର୍ଯ୍ୟନ୍ତ କାର ଉପରେ ବିପଦଜନକ ଭାବରେ ନିଶ୍ଚିତ ଭାବରେ ନେଇକି ଯାଇଥିଲେ ଏବଂ ଦିଲ୍ଲୀ ପୋଲିସ ମାମଲାଟିର ସଂଜ୍ଞାନ ନେଇକରି ଗାଡିଟିକୁ ନିଶ୍ଚିତ ଭାବରେ ଗାଡି ପାଖରେ ପହଞ୍ଚି ଡ୍ରାଇଭରକୁ ଦେଖିପାରୁଥିବେ ସେମାନେ ରଖି ପଚରା ଉଚରା କରୁଛନ୍ତି ଏବଂ ହେଇଛି କିନ୍ତୁ ଯେଉଁଭଳି ଭାବରେ ବିପଦଜନକ ଭାବରେ ଇଏ ଡ୍ରାଇଭର ଦେଖୁଛନ୍ତି ଏମ୍ପିଙ୍କର ଗାଡିର ଏ ଡ୍ରାଇଭର ଦେଖୁଛନ୍ତି ଯେ ଲୋକ ରହିଛି ତା 3 କିଲୋମିଟର ଦିଲ୍ଲୀର ଜନଗହଳି ରାସ୍ତା ଭିତରେ ନେଇକିରି ଯାଉଛନ୍ତି ତା ନିଶ୍ଚିନ୍ତ ଭାବରେ ଲୋକମାନେ ଏହାର ନିନ୍ଦା କରୁଛନ୍ତି ଏବଂ ଦିଲ୍ଲୀ ପୋଲିସକୁ କୁହାଯାଉଛି ଯେ କଡି ସେ କଡି ସଜା ଦିଆଯାଏ କାରଣ ଏଇଭଳି ଭାବରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ହିଟ୍ ଆଣ୍ଡ ଡ୍ରାଗ୍ କେସ୍ ଆଉ ଗୋଟିଏ ହେଇଥିଲା ଯେଉଁଥିରେ ସେ ଯୁବତୀଙ୍କର ମୃତ୍ୟୁ ଘଟିଥିଲା ତାପରେ ଏଭଳି ଜଣେ ସାଂସଦଙ୍କ ଗାଡି ଏବଂ ତାଙ୍କ ଡ୍ରାଇଭର ପ୍ରଥମେ ଧକ୍କା ଦଉଛନ୍ତି ଗାଡିକୁ ଏବଂ ତା କଥା ଯେତେବେଳେ ସେ ସେଟାକୁ ପ୍ରୋଟେଷ୍ଟ କରୁଛନ୍ତି କ୍ୟାବ୍ ଡ୍ରାଇଭର ଯିଏକି ଯାତ୍ରୀଙ୍କୁ ଛାଡି ଫେରୁଥିଲେ ତାପରେ ଏଇଭଳି ଭାବରେ ଯୋଉ ରହିଛି ଏଟା ନିଶ୍ଚିତ ଭାବରେ ଦିଲ୍ଲୀବାସୀଙ୍କ ମନରେ ଗୋଟେ ଚିନ୍ତା ଏବଂ ଆତଙ୍କର ବାତାବରଣ ରହିଛି ବୋଲି ଆମେ କହିପାରିବା ଯଦି ରୋଡ୍ ରେସ୍ ହଉ ବା ହିଟ୍ ଆଣ୍ଡ ଡ୍ରାଗ୍ ହଉ ବା ହିଟ୍ ଆଣ୍ଡ ରନ୍ ର କେସ୍ ଯୋଉଭଳି ଭାବରେ ଦିଲ୍ଲୀରେ ବଢି ଚାଲିଛି ଏଟା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ବଢି ଚାଲିଛି ଏବଂ ତାପରେ ଯଦି ଦେଖିବା ଇଏ ଜଣେ ସାଂସଦଙ୍କର ଗାଡି ଏବଂ ଡ୍ରାଇଭର ଜଣକ ସବୁ ଜାଣିଶୁଣି ଏଭଳି କରିବା ନିହାତି ଭାବରେ ଚାରିଆଡେ ନିନ୍ଦା କରାଯାଉଛି ଏବଂ ଏ ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଆଶୁତୋଷ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମ ସହିତ ଯୋଡ଼ି ହୋଇଥିଲେ।